ଜ୍ୟୋତ୍ସ୍ନା କିଚେନ୍। ଆସନ୍ତୁ ଆମେ କଷ୍ଟାର୍ଡ଼ ବନେଇବା। ଦେଖନ୍ତୁ, କଷ୍ଟାର୍ଡ଼ ବନେଇବା ପାଇଁ କାଜୁ ଖିସମିସ୍ ରଖିଛି, ଚିନି ଗୋଟେ କପ୍ ରଖିଛି, ଗୁଜୁରାତି ଗୁଣ୍ଡ ଟିକେ ରଖିଛି ଆଉ କଷ୍ଟାର୍ଡ଼ ପାଉଡ଼ର ରଖିଛି ଆଉ କ୍ଷୀରଟା ବସ। ଦେଖନ୍ତୁ, କ୍ଷୀରଟା ଟାଇମ୍ ଲାଗେ, ତେଣୁକରି ଆଗୁଆ ବସେଇକିରି ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ବସେଇ ଦେଇଥିଲି ଫୁଟେଇବାକୁ। ଦେଖନ୍ତୁ, କଷ୍ଟାର୍ଡ଼ଟାକୁ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର, ଟିକେ କ୍ଷୀର ନେଇକିରି ମୁଁ ଯେଉଁ ଫୁଟା କ୍ଷୀରରୁ ଗୋଳେଇ ଦେଇକି ଏଠି ଗୋଳେଇକି ରଖିଦେଇଛି। ଆ ଦେହରେ ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ଦେଇଥିଲି। ଏବେ ଫୁଟା କ୍ଷୀରରେ ଆମେ ଏବେ କଷ୍ଟାର୍ଡ଼ ପାଉଡ଼ର ଢାଳିବା। ଢାଳିକି ଏବେ ଆମେ ଆକୁ ଏମିତି ଧୀରେ ଧୀରେ କିରି କ୍ଷୀର ସହିତ ଗୋଳେଇବା। କ୍ଷୀର ବହଳା ହେଇଯାଉଛି ନା କଷ୍ଟାର୍ଡ଼ଟା, ମୁଁ ପାଣି ରଖିଥିଲି, ଏବେ ପାଣି ଟିକେ ମୁଁ ଦେଲି ଏଠି। ଆ ଦେହରେ ଆମେ ଯେଉଁ ଚିନି ଗୋଟେ କପ୍ ରଖିଥିଲେ, ମୁଁ ଚିନି ଦେଇଛି। ଯଦି ଆପଣ ମିଠା ବେଶୀ ଖାଆନ୍ତି, ମିଠା ବେଶୀ ଦେବେ, ନାହିଁ ତ ମିଠା କମ୍ ଦେବେ। ଏବେ ମୁଁ ଟିକେ ଆକୁ ଗୋଳେଇ ଦେଲି ଭଲସେ। ଆକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି କଷ୍ଟାର୍ଡ଼ଟି। ଦେଖନ୍ତୁ, ବହଳା ଆସିଗଲାଣି, ଆକୁ ଚିନି ବି ପଡ଼ିଯାଇଛି। ଆଉ ଆ ଦେହରେ ଆଉ ଟିକିଏ ଫୁଟିବାକୁ ଟିକିଏ 10 ମିନିଟ୍ ଆଉ ସମୟ ଲାଗିବ, ଆଉ ଟିକିଏ ଫୁଟିବ, ପୁରା ଭଲସେ ଟିକେ ସିଝିବ। ବହଳା ହେଇଗଲା ପରେ ଆପଣ ଛାଡ଼ିଦେବେନି, ତାକୁ ଟିକିଏ ସିଝିବା ପାଇଁ ଫୁଟେଇ ଦେବେ, ଭଲସେ ଟିକେ ଫୁଟିବ। ତାପରେ ଆମେ ଆ ଦେହରେ ଗୁଜୁରାତି ଗୁଣ୍ଡ ଯେଉଁ ରଖିଥିଲି, ଏଠି ଗୁଜୁରାତି ଗୁଣ୍ଡ 5ଟା ଗୁଜୁରାତିର ଗୁଣ୍ଡ ମୁଁ ରଖିଥିଲି, ଏଠି ଗୁଜୁରାତି ଗୁଣ୍ଡ ଏଥିରେ ମୁଁ ପକାଇଦେଲି। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ପକାଇଦେଲି, ହେଇଗଲାଣି ଆମର। ଆଗରୁ କାଜୁ ଖିସମିସ୍ ଭାଜିକି ରଖିଦେଇଥିଲି, ଏବେ ଏଥିରେ ଆମେ କାଜୁ ଖିସମିସ୍ ପକାଇଦେବା। କାଜୁ ଖିସମିସ୍ ପକାଇକିରି ଗୋଳେଇ ଦେବା। ହେଇଗଲା ଆମର କଷ୍ଟାର୍ଡ଼। ପରେ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଫ୍ରିଜ୍ରେ ରଖିଦେଲା ପରେ ତାପରେ ଆମେ ଯାହା ଫ୍ରୁଟ୍ସ ପକାଇଲେ ବି ହେବ, ଯଦି ଫ୍ରୁଟ୍ସ ନ ପକାଇବେ ବି ଖାଲି ବି ଖାଇପାରିବେ। ଏବେ ବି ଆପଣ ଥଣ୍ଡାରେ ଯାହାକୁ ବି ପସନ୍ଦ ନାହିଁ, ଥଣ୍ଡା ଦେହ କି ଥଣ୍ଡା ଧରୁଛି କି ଯାହା ବି, ତ ଆପଣ ଏବେ ବି ଉଷୁମରେ କ୍ଷୀର ରୁଟି ଫୁଟି ସହିତ ବି ଖାଇଲେ ବି ହେବ, ଗରମରେ ଖାଇଲେ ବି ଚଳିବ। କିନ୍ତୁ ଥଣ୍ଡା ଫ୍ରିଜ୍ରେ ରଖିଦେଲେ ଟିକେ ବେଶୀ ଟେଷ୍ଟି ଲାଗେ, ଆଉ ଫଳ ଫଳ ପକେଇକି ଫ୍ରୁଟ୍ସ ପକେଇକି ଖାଇଲେ। ଆଉ ଦେଖନ୍ତୁ, ଆକୁ ଆମେ କିଛି ମାନେ ବାଉଲରେ ଟିକେ କାଢ଼ିଦେବା। ଆମେ ଆକୁ ଫ୍ରିଜ୍ରେ ରଖି ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ତାପରେ ଆମେ ଚେରି କିମ୍ବା ଫ୍ରୁଟ୍ସ କିଛି ପକେଇକିରି ଆମେ ଖାଇବା। ନହେଲେ ଯଦି ଯାହାକୁ ଫ୍ରୁଟ୍ସ ଆଉ କିଛି ପକାଇବା ପାଇଁ ପସନ୍ଦ ନାହିଁ, ତ ଏମିତି ବି ଆପଣ ରୁଟି ଫୁଟିରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।